ଶ୍ରୀମୟୀଙ୍କୁ ଦଳରୁ ବାହାର କଲା ବିଜେଡି। ଭାରି ପଡ଼ିଲା ଧୃତରାଷ୍ଟ୍ର ସନ୍ନ୍ୟାସ ଉପାଖ୍ୟାନ। ଶ୍ରୀମୟୀଙ୍କ ଶବ୍ଦବାଣରେ ଘାଇଲା ବିଜେଡି। ଶ୍ରୀମୟୀଙ୍କ ବିରୋଧରେ ବିଜେଡିର କଡ଼ା ଆକ୍ସନ। ବିଜୁ ଜନତା ଦଳରୁ ବିଦା ହେଲେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରି ଦଳରୁ ହେଲେ ନିଲମ୍ବନ। କିଛି ଦିନ ହେବ ବିଜେଡି ଓ ବିଜେଡିର ନେତାଙ୍କୁ ନେଇ ସୋସିଆଲ ମିଡିଆରେ କଟାକ୍ଷ କରୁଥିଲେ ଶ୍ରୀମୟୀ, ଯେଉଁଥିପାଇଁ ଦଳ ତାଙ୍କ ବିରୋଧରେ ବଡ଼ ଆକ୍ସନ ନେଇଛି। କିଛି ଦିନ ପୂର୍ବରୁ ଦଳ ବିରୋଧରେ ପୋଷ୍ଟ କରି ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିଲେ ଶ୍ରୀମୟୀ, ଯାହା ଆଜି ତାଙ୍କୁ ମହଙ୍ଗା ପଡ଼ିଛି। ଶ୍ରୀମୟୀ ଧୃତରାଷ୍ଟ୍ର ଓ ଭଣ୍ଡ ସନ୍ନ୍ୟାସୀ ଟିପ୍ପଣୀ ଦେଇ ବିଜେଡିକୁ ପରୋକ୍ଷରେ ଟାର୍ଗେଟ୍ କରିଥିଲେ। ତେବେ ଶ୍ରୀମୟୀଙ୍କ ଏହି ପୋଷ୍ଟ ବିଜେଡି ପାଇଁ ମହଙ୍ଗା ହେବା ସହ ଟାର୍ଗେଟ୍ ସାଜିଥିଲେ ଶ୍ରୀମୟୀ। ଏମିତି ପୋଷ୍ଟ କରି କେବେ ଭାବିନଥିଲେ କି ତାଙ୍କର ଏହି ପୋଷ୍ଟ ତାଙ୍କୁ ଏଭଳି ପରିସ୍ଥିତି ଦେଖାଇବ। ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ କରି ରାଜନୀତି ମହଲରେ ବିସ୍ଫୋରଣ କରିବାରେ ଲାଗି ପଡ଼ିଥିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। କିଛି ଦିନ ତଳେ ଧୃତରାଷ୍ଟ୍ର ଓ ସନ୍ନ୍ୟାସୀ ଉପାଖ୍ୟାନ ପରେ ନାରୀଙ୍କୁ ସମ୍ମାନ ଓ ସହିବାର ସୀମା ବାବଦରେ ଉଲ୍ଲେଖ କରିଥିଲେ। ବିଜେଡିର ନୋଟିସ୍ ଜାରି ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମୟୀ। ସେ ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ କି କରିବି ନାହିଁ ବୋଲି କହିଛନ୍ତି। ଦୀର୍ଘ ଏକ ବର୍ଷ ଧରି ଯେଉଁ ଦଳରେ ନାହିଁ ଓ ନିଜର ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବେ। ଜଣେ ଅଣଓଡ଼ିଆ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହ ଖେଳିବା କେତେ ଠିକ୍ ବୋଲି ପ୍ରଶ୍ନ ଉଠାଇଥିଲେ। ମାକୁ ସମ୍ମାନର ଆହ୍ୱାନ ଦେଉଥିବା ବିଜେଡିର ଜଣେ ଜନନାୟକଙ୍କର ଦାୟିତ୍ୱ ଯେ ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହେଁ, ତାହା ଆଜି ପ୍ରମାଣିତ ହୋଇଛି। ସେ ଆହୁରି ମଧ୍ୟ କହିଥିଲେ କି ମୁଁ ଓଡ଼ିଆ ଝିଅ ବୋଲି ପ୍ରମାଣିତ କରିବା ଆତ୍ମଗରିମାକୁ ଜଳାଞ୍ଜଳି ବୋଲି ପ୍ରମାଣିତ କରିବା ପାଇଁ ଆତ୍ମଗରିମାକୁ ଜଳାଞ୍ଜଳି ଦେବା ଆଦୌ ଉଚିତ କରୁନାହିଁ ବୋଲି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର କହିଥିଲେ। ସେପଟେ ଶ୍ରୀମୟୀଙ୍କ ସପକ୍ଷରେ ବାହାରିଥିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଶ୍ରୀମୟୀଙ୍କୁ ଦଳ ଅଣଦେଖା କରିଛି। ଯଦି ଦଳ ବିରୋଧରେ ମୁହଁ ଖୋଲନ୍ତି, ଆକ୍ସନ୍ ଠିକ୍ ନୁହେଁ। ପ୍ରଫୁଲ୍ଲ ମଲ୍ଲିକ, ଭାସ୍କର ରାଓ ସୁବିଧାବାଦୀ ନେତା ନୁହନ୍ତି। ସମସ୍ତଙ୍କ କଥା ଶୁଣିବା କଥା। ମୋତେ ଦଳ ଯାହା କୁହେ, ମୁଁ ଶୁଣେ। ମୋତେ କେବେ ବି ଦଳରେ ଅଣଦେଖା କରାଯାଇ ନାହିଁ ବୋଲି ସେ କହିଥିଲେ। ତେବେ ବିଜେଡିର ଏବେ ଯିଏ ତୁଣ୍ଡ ଖୋଲିବ, ତା ମୁଣ୍ଡ କଟିବ ଦଳରୁ। ଏଭଳି ସ୍ଥିତି ଆସିଛି ଯେ ବିଜେଡି ଏବେ ଭାଙ୍ଗିବାରେ ଲାଗିଲାଣି। କାହାକୁ କହିପାରୁନାହାନ୍ତି କି ସହିପାରୁନାହାନ୍ତି ବିଜେଡି ନେତାମାନେ। ତେବେ ୟା ପରେ କାହାର ପାଳି ପଡ଼ିବ, ଏବେ ତା ଉପରେ ସମସ୍ତଙ୍କ ନଜର।